ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଅବକାରୀ ପୋଲିସର ନିଯୁକ୍ତି ସମ୍ବନ୍ଧିତ ସୂଚନା ଦେବି। ଆପଣମାନେ ଜାଣିଛନ୍ତି OSSSC ବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଥ୍ରୁରେ ଆପଣମାନଙ୍କର 1 ତାରିଖଠୁ ଓଡ଼ିଶା ଅବକାରୀ ପୋଲିସର ନୂଆ ନୋଟିଫିକେସନ୍ଟି ଆସିଯିବ ଏବଂ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। 292 ପୋଷ୍ଟର ଭ୍ୟାକେନ୍ସି ରହିଛି, ଏହାଠାରୁ ଅଧିକ ଆସିପାରେ କିନ୍ତୁ ଏହାରୁ କମିବ ନାହିଁ। 292 ପୋଷ୍ଟ ପାଇଁ ଆପଣମାନଙ୍କର ଇଲିଜିବିଲିଟି କଣ୍ଡିସନ୍ 10ମ ପାସ୍ ରଖାଯାଇଛି। ତେବେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟରେ କ'ଣ କହିବି, ଆପଣମାନଙ୍କୁ କ'ଣ ଜଣାଇବାକୁ ଚାହୁଁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଇଲିଜିବିଲିଟି କଣ୍ଡିସନ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତେବେ ଆପଣମାନେ ଯଦି ଇଲିଜିବିଲିଟି କଣ୍ଡିସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିପାରନ୍ତି ଏବଂ ଅଫିସିଆଲି ଲିଙ୍କ୍ ଗୋଟେ ଦେଇ ରଖିବି ଡେସ୍କ୍ରିପ୍ସନ୍ରେ, ଯେଉଁଠି କ୍ଲିକ୍ କରିକି ଆପଣମାନେ ଏହାର ଡିଟେଲ୍ସକୁ ବି ଜାଣିପାରିବେ। ତେବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟିକୁ ଦେଖାଇ ରଖିବି। ଏଇ ଯେଉଁ ପୋଷ୍ଟ ରହିଛି ଆପଣମାନଙ୍କର ଏକ୍ସାଇଜ୍ କନେଷ୍ଟବଲ୍, ଲାଷ୍ଟ ଟାଇମ୍ 2018ରେ ଆସିଥିଲା, ଏହା ପରେ ବର୍ତ୍ତମାନ 2021ରେ ପୋଷ୍ଟ ବାହାରିଛି ଯେଉଁଥିରେ କି ଟୋଟାଲ୍ ଉପରେ ଆପଣମାନଙ୍କୁ 292 ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ମିଳିବ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁରୁଷ ଓ ମହିଳା ପ୍ରାର୍ଥୀମାନେ ଏହି ଫର୍ମକୁ ଆପ୍ଲାଏ କରିପାରିବେ। ତେବେ ଏଥିରେ ଆପଣମାନଙ୍କର ଦରମା କଣ୍ଟ୍ରାକ୍ଚୁଆଲ୍ ବେସିକ୍ ଅନୁସାରେ ରହିବ। ଦେଖନ୍ତୁ ଏଥିରେ 8,880 ଟଙ୍କା ଦରମା ମିଳିବ। ଏହି ଫର୍ମକୁ ଆପଣମାନେ 1ରୁ 21 ତାରିଖ ଭିତରେ ଅକ୍ଟୋବର ମାସରେ ଆବେଦନ କରିପାରିବେ। ତେବେ ଚାଲନ୍ତୁ ଡିଟେଲ୍ସରେ ଜାଣିବା, ଏ ଯେଉଁ ରିକ୍ରୁଟମେଣ୍ଟ ଆପଣମାନଙ୍କର ରହିବ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଅଣ୍ଡରରେ ରହିବ, ଯେଉଁଥିରେ କି ଓଡ଼ିଶା ଏକ୍ସାଇଜ୍ କନେଷ୍ଟବଳର ନିଯୁକ୍ତି ଆପଣମାନଙ୍କୁ ମିଳିବ। 292 ପୋଷ୍ଟର ଭ୍ୟାକେନ୍ସି, କଣ୍ଟ୍ରାକ୍ଚୁଆଲ୍ ପଦବୀ ଅନୁସାରେ 8,880 ଟଙ୍କା ଦରମା, ଆପଣମାନଙ୍କର ବେସିକ୍ ସାଲାରୀ 5,200ରୁ 20,200 ଭିତରେ ରହିବ। 6 ବର୍ଷ ପରେ ଆପଣମାନଙ୍କୁ ରେଗୁଲାର କରାଯିବ, 6 ବର୍ଷ ଯାଏଁ ଆପଣମାନେ କଣ୍ଟ୍ରାକ୍ଚୁଆଲରେ ରିକ୍ରୁଟମେଣ୍ଟ ପାଇବେ। ଏଥିରେ ଆପ୍ଲାଏ କରିବେ କେଉଁମାନେ, 10th ଷ୍ଟାଣ୍ଡାର୍ଡ଼ ପାସ୍ କରିଥିବା ପିଲାମାନେ ହିଁ ଆବେଦନ କରିପାରିବେ। ବର୍ତ୍ତମାନ ଯେଉଁ ପୂର୍ବର ନୋଟିଫିକେସନ୍ ରହିଥିଲା ଏହାର କ୍ରାଇଟେରିଆରେ କିଛି ଚେଞ୍ଜେସ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ବୋଧହୁଏ ଆପଣମାନଙ୍କର ନିହାତି ରୂପେ 10ମ ପାସ୍ ପିଲା ହିଁ ଏହାକୁ ଆବେଦନ କରିପାରିବେ। 10ମ ପାସ୍ ଭିତ୍ତିକ ପିଲାମାନଙ୍କ ପାଇଁ ବହୁତ ବଡ଼ ଅପରଚୁନିଟି ଏକ୍ସାଇଜ୍ କନେଷ୍ଟବଳରେ ନିଯୁକ୍ତି ପାଇବା ଲାଗି। ତେବେ ଏଥିରେ ଏଜ୍ କ୍ରାଇଟେରିଆ ଆପଣମାନଙ୍କର 21ରୁ 32 ବର୍ଷ ରଖାଯାଇଛି। ନର୍ମାଲି UR କ୍ୟାଟେଗୋରିର ପିଲାମାନଙ୍କ ପାଇଁ, ଯେଉଁମାନେ କି ଜେନେରାଲ କାଟେଗୋରୀ ବିଲଙ୍ଗ୍ସ କରୁଛନ୍ତି ସେମାନଙ୍କ ପାଇଁ 21ବର୍ଷରୁ 32 ବର୍ଷ ହୋଇଥିବା ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ଯଦି ଅଦର କ୍ୟାଟେଗୋରୀ କିମ୍ବା SC BC OBC ଜେନେରାଲ ନୁହେଁ SC ST ତାହେଲେ ସେମାନଙ୍କର ରିଲାକ୍ସେସନ 5 ବର୍ଷ ରହିଛି। 21ରୁ 37 ବର୍ଷର ପ୍ରାର୍ଥୀମାନେ ଆପଣମାନେ ଏ ଫର୍ମକୁ ଆପ୍ଲାଏ କରିପାରିବେ। ତେବେ ଯଦି ଆପଣମାନେ କୌଣସି ଗ୍ରୁପ୍ ଡି କିମ୍ବା ଗ୍ରୁପ୍ ସି ପୋଷ୍ଟରେ ଅଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ତାହେଲେ ଆପଣମାନଙ୍କ ପାଇଁ ବୟସର ସୀମା 21ରୁ 45 ବର୍ଷ ଆବଶ୍ୟକ କରିବ। ଯଦି ଆପଣମାନେ 10th ପାସ୍ କରିଛନ୍ତି ଏବଂ ଏହି ଇଲିଜିବିଲିଟି କଣ୍ଡିସନ୍ ଭିତରେ ରହୁଛନ୍ତି ତାହେଲେ ଆପଣମାନେ ଏହି ଫର୍ମକୁ ଆପ୍ଲାଏ ବି କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ଫର୍ମକୁ ଆବେଦନ କରିପାରିବେ। ଅଲ୍ ଡିଷ୍ଟ୍ରିକ୍ଟ ଗ୍ରେଡ଼୍ରେ ଆପଣମାନଙ୍କର ନିଯୁକ୍ତି ରହିବ। ପ୍ରତି ଜିଲ୍ଲାର ଯେଉଁ ଆମର ଅବକାରୀ ଡିପାର୍ଟମେଣ୍ଟ ରହିଛି ସେସବୁ ଜାଗାରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ, ତେଣୁକରି ଆପଣମାନେ ସମସ୍ତେ ଏହି ଫର୍ମକୁ ଆପ୍ଲାଏ ବି କରିପାରିବେ। ତେବେ ଏହି ଫର୍ମକୁ ଆପଣମାନେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ର ଅଫିସିଆଲି ସାଇଟ୍ରେ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ ରହିବ, ଯାହାକି ଅଫିସିଆଲି ନୋଟିଫିକେସନ୍ଟି ଆସିଲା ପରେ ମୁଁ ଆପଣମାନଙ୍କୁ କହି ରଖିବି। ଏଥିରେ ସିଲେକ୍ସନ୍ ପ୍ରୋସିଜିଓର ରିଟିନ୍ ଏକ୍ଜାମ୍ ରହିବ, ଫିଜିକାଲି ଏକ୍ଜାମ୍ ରହିବ। ପ୍ରଥମେ ରିଟିନ୍ ଏକ୍ଜାମ୍ କରାଯିବ, ନୂଆ କ୍ରାଇଟେରିଆ ଅନୁସାରେ ଆପଣମାନଙ୍କୁ ପ୍ରଥମେ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ରିଟିନ୍ ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଏ କରିବେ ସେମାନଙ୍କ ମଧ୍ୟରୁ ଫିଜିକାଲ୍ ପାଇଁ ପିଲାମାନଙ୍କୁ ଡକାଯିବ। ତେବେ ଏଥିମଧ୍ୟରେ ଆପଣମାନଙ୍କୁ ଏକ ବିଶେଷ ସୂଚନା ଜଣାଇ ରଖିବି ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମର ଟେଲିଗ୍ରାମକୁ ଜଏନ୍ କରିନାହାନ୍ତି ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍, ଯେଉଁଠି କ୍ଲିକ୍ କରିକି ଆପଣମାନେ ଆମ ଟେଲିଗ୍ରାମକୁ ଜଏନ୍ କରିପାରିବେ। ଏବଂ ହଁ, ଏ ଫର୍ମକୁ କିପରି ଆପ୍ଲାଏ କରିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଆପଣମାନେ ଜାଣିଛନ୍ତି 1/10/2021ରୁ 21/10/2021 ପର୍ଯ୍ୟନ୍ତ ଏହି ଫର୍ମଟି ଅନଲାଇନ୍ରେ ଆଭେଲେବଲ୍ ରହିବ। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ରେ ଆପଣମାନେ ଡାଇରେକ୍ଟଲି ଏହି ଫର୍ମକୁ ଆପ୍ଲାଏ କରିପାରିବେ। ତେବେ ବର୍ତ୍ତମାନ ଏହାର ଅଫିସିଆଲି ନୂଆ ନୋଟିଫିକେସନ୍ ଯାହାକି ଆସିନାହିଁ, ଆସିଲା ପରେ ମୁଁ ଆପଣମାନଙ୍କୁ ଏଠି ଲିଙ୍କ୍ ଦେଇଦେବି, ଆପଣମାନେ କ୍ଲିକ୍ କରିକି ନୂଆ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିପାରିବେ। ଏବଂ ହଁ, ଅଫିସିଆଲି ୱେବସାଇଟ୍ ଭିଜିଟ୍ କରିକି ଆପଣମାନେ ଦେଖିପାରିବେ। ଏବଂ ଯଦି ଅଧିକ ଗଭର୍ଣ୍ଣମେଣ୍ଟ ଜବ୍ର ସୂଚନା ଚାହୁଁଛନ୍ତି କିମ୍ବା ପ୍ରାଇଭେଟ୍ ଜବ୍ର ସୂଚନା ଚାହୁଁଛନ୍ତି ତାହେଲେ ଆପଣମାନଙ୍କୁ ଅନୁରୋଧ ରହିବ, ଆପଣମାନେ ଆମର ଅଫିସିଆଲି ୱେବସାଇଟ୍ www.naukri.inକୁ ଭିଜିଟ୍ କରନ୍ତୁ। ଟାଇମ୍ ଟୁ ଟାଇମ୍ ମୁଁ ଡେଲି ବେସିକ୍ରେ ଆପଣମାନଙ୍କୁ ବହୁତ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ପ୍ରୋଭାଇଡ଼ କରିନେଉଛି। ଏବଂ ହଁ, ଟେଲିଗ୍ରାମ ମାଧ୍ୟମରେ ଜଏନ୍ କରନ୍ତୁ, ଯେଉଁଠି ଡାଇରେକ୍ଟ ମୋ ସହିତ ଟଚ୍ରେ ରହିପାରିବେ ଏବଂ ଆପଣମାନଙ୍କୁ ସେୟାର କରିନେବି ସବୁକିଛି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ଅପଡ଼େଟ୍। ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ
ओडिशा रो अबकारी पुलिस पे नियुक्ति संबंधित सूचना विषय रे इलिजिबिलिटी कंडीशन कोन रहइबो किपरि कोन आवेदन करिवे से विषय रे जणै रखिली तबे आशा करू छी एही अपडेट आपन मानको निश्चित रूपे सहाय्य करिवो जहां भी आपन मानको डाउट होची निश्चित रूपे क्लियर करतिवो आउ जदि एक्स्ट्रा डाउट किछि रहि जाउची वीडियो डिस्क्रिप्शन रे कमेंट करंतु तार रिप्लाई मु आपन मानको सहित शेयर करबी एवं हां ए वीडियो को निश्चित रूपे सांगन सहित शेयर करंतु भल पाइबा स्वरूप चैनल को प्रथम तरकर विजिट करतिले ओडिशा जॉब डिटेल्स YouTube चैनल को सब्सक्राइब करनंतु बेल नोटिफिकेशन को क्लिक करिके ऑल रे सेट करंतु टाइम टू टाइम आपन गुरुत्वपूर्ण अपडेट आमरी यही चैनल जरिए पारे एथसत आपरोध रही वीडियो को ज्यादा मात्रा रे शेयर करूँ सांग सहित एवं हाँ फ्रेंड्स वर्तमान तो समय हो जाए नेक्स्ट एपिसोड रे किसी नुआ तथ्य आपत सेयार करी से पर्यटन विदाय दिंतु वंदे मातरम वंदे उत्कल जननी जय जगन्नाथ।